ସବୁଠାରୁ ଏକ ଗୁରୁତର ଅଭିଯୋଗ ଗଣମାଧ୍ୟମ ପରିସର ଭିତରେ ଦେଖିବାକୁ ମିଳିଛି। ଭାରତର ଏକ ଗଣମାଧ୍ୟମ ସଂସ୍ଥା ସମାଚାର ସଂସ୍ଥା ବିରୁଦ୍ଧରେ ଅଭିଯୋଗ ଲାଗିଛି କି ଭାରତ ସରକାରଙ୍କର ପ୍ରତିଛବି ଖରାପ କରିବା ପାଇଁ ଏବଂ ଚାଇନା ସରକାରଙ୍କ ପ୍ରତିଛବିକୁ ସୁଧାରିବା ପାଇଁ ଚାଇନା ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ କୁଆଡ଼େ ଏହି ନ୍ୟୁଜ୍ ସଂସ୍ଥାକୁ ପରୋକ୍ଷ ଜରିଆରେ ଫଣ୍ଡିଂ କରିଛି ବା ଟଙ୍କା ଦେଇଛି। ଏକଥା ବିଜେପିର ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଏକ ଡିସ୍କସନ୍ ମାଧ୍ୟମରେ ଜଣାଇଥିବା ସାମ୍ନାକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି, ଏକଥା ପ୍ରକୃତରେ ସମ୍ଭବ କି? ସମ୍ଭବ ଏଇଥିପାଇଁ କି ଭାରତ ଭଳି ଦେଶ, ଆମେରିକା ଭଳି ଦେଶ, ଅଷ୍ଟ୍ରେଲିଆ, ଜାପାନ ଏଭଳି ବଡ଼ ବଡ଼ ଦେଶମାନଙ୍କରେ ଯେଉଁ ଆଉଟଲେଟ୍, ନ୍ୟୁଜ୍ ଏଜେନ୍ସି, ବଡ଼ ବଡ଼ ଟିଭି ଚ୍ୟାନେଲ ଗୁଡ଼ା କାମ କରନ୍ତି ସେମାନଙ୍କର ସ୍ୱାଧୀନତା ଥାଏ ଏବଂ ଗଣମାଧ୍ୟମ ସଂସ୍ଥାକୁ ସମ୍ବିଧାନର ଏକ ସ୍ତମ୍ଭ ହିସାବରେ ବର୍ଣ୍ଣନା କରାଯାଇ ଏମାନଙ୍କୁ ସ୍ୱାଧୀନତା ମଧ୍ୟ ଦିଆଯାଇଥାଏ ଏବଂ ଏମାନେ ଖୋଲାଖୋଲି ନିଜର ବିଚାର ଦୃଷ୍ଟିକୋଣକୁ ସରକାରଙ୍କ ସାମ୍ନାରେ ଉପସ୍ଥାପିତ କରିଥାନ୍ତି। କିନ୍ତୁ ଦେଶର ପ୍ରତିଛବି ଖରାପ କରିବା ପାଇଁ ବାହାର ଦେଶର ପଇସା ଆଣିବା ଏବଂ ଦେଶର ସରକାରଙ୍କୁ ବଦନାମ କରିବାର ଯେଉଁ ଅଭିପ୍ରାୟର ଅଭିଯୋଗ ଏବେ ଲାଗିଛି, ଏଥିକୁ ନେଇ ଅନେକ ପ୍ରକାରର ପ୍ରଶ୍ନବାଜିରେ ଗୁଡ଼େଇ ତୁଡ଼େଇ ହୋଇଯାଇଛି ଏହି ପ୍ରସଙ୍ଗ। ତେବେ ଏ ଘଟଣା ସମ୍ପର୍କିତ ପରବର୍ତ୍ତୀ କଥା ହେବା, କିନ୍ତୁ ଏହାର ଏକ ବଳିଷ୍ଠ ଉଦାହରଣ ମଧ୍ୟ ଏବେ ଚର୍ଚ୍ଚାରେ ଆସିଥିଲା। ଆମେରିକାର ସବୁଠାରୁ ଏକ ଚର୍ଚ୍ଚିତ ନ୍ୟୁଜ୍ ସଂସ୍ଥା CNN ଇତିମଧ୍ୟରେ ଚାଇନା କମ୍ୟୁନିଷ୍ଟ ପାର୍ଟିର 100ତମ ପୂର୍ତ୍ତି ଉତ୍ସବ ପାଳନ ହୋଇଥିଲା। ଏହାକୁ CNN ସରବରାହ ସଂସ୍ଥା ଏମିତି ବାଟରେ କଭର କରି ଏମିତି ବାଟରେ ପ୍ରସାରଣ କରିଥିଲା କି ରାତାରାତି ଏହା ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟି ଯାଇଥିଲା। ଏପରିକି କିଛି ସଂସ୍ଥା ଏହାକୁ CNN ନୁହଁ GNN ବୋଲି ମଧ୍ୟ କହୁଥିଲେ, ଜିନପିଙ୍ଗର ସମ୍ବାଦ ସଂସ୍ଥା ବୋଲି ମଧ୍ୟ କହିବା ପାଇଁ ପଛାଇ ନଥିଲେ। ତେବେ ଏକ ଉଦାହରଣ, ଏକ ଅଭିଯୋଗ ତ ଏଥି ପୂର୍ବରୁ ଦେଖିବାକୁ ମିଳିଥିଲା। କିନ୍ତୁ କୁହାଯାଉଛି କି ଆମେରିକାରେ ଏମିତି ଅନେକ ଛୋଟ ଛୋଟ ସଂସ୍ଥା ଅଛନ୍ତି ଯେଉଁମାନଙ୍କୁ ଚାଇନା ପରୋକ୍ଷରେ ଫଣ୍ଡିଂ କରି ବା ଟଙ୍କା ଯୋଗେଇ ନିଜର ପ୍ରତିଛବି ସୁଧାରିବା ପାଇଁ ଚେଷ୍ଟା କରିଥାଏ, ପ୍ରଭାବିତ କରିଥାଏ ଏବଂ ସେମାନେ ସେ କାର୍ଯ୍ୟ କରିଥାନ୍ତି। ପ୍ରଚୁର ପଇସା ବାଟରେ ଦେଣନେଣ ହୋଇଥାଏ। ଏହା କୌଣସି ସରକାରୀ ଏଜେନ୍ସି ତରଫରୁ ନ ଆସି ବାହ୍ୟ ଯେଉଁ ବିଜନେସମ୍ୟାନ ମାନେ ରହିଥାନ୍ତି, ଯେଉଁ ପ୍ରପର୍ଟି ମ୍ୟାନ ମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ସମ୍ପତ୍ତି ଥାଏ ଏବଂ ମାନେ ପ୍ରୋ ଚାଇନା ଥାନ୍ତି ବା ଚାଇନାର କୌଣସି ବଡ଼ ବ୍ୟବସାୟୀ ଥାନ୍ତି, ସେମାନଙ୍କ ଜରିଆରେ ଏଭଳି କାରବାର କରିଥିବାର ଅଭିଯୋଗ ଆସେ। ଆମେରିକା ଭଳି ଦେଶରେ ଏଭଳି ଅଭିଯୋଗ ଏକ ସାଂଘାତିକ ଅଭିଯୋଗ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି। ଏହା ତ ଛାଡ଼ନ୍ତୁ, ଏବେ ଚାଇନାର ଏଭଳି ପ୍ରଭାବ ଆମେରିକାର ୟୁନିଭର୍ସିଟି ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଥିବାର ଅଭିଯୋଗ ରହିଛି। ପଇସା ଦେଇ ଦେଇ ଏମାନେ ପ୍ରାୟ ସିଲାବସ୍ ପର୍ଯ୍ୟନ୍ତ ମଧ୍ୟ ପଶିଯାଆନ୍ତି କି ଛାତ୍ରଛାତ୍ରୀମାନେ ଯାହା ପଢ଼ିବେ ସେଥିରେ ଚାଇନାର ପ୍ରତିଛବି କେମିତି ହେବ, ଯେଉଁଠିକି ତିଆନ୍ମେନ୍ ସ୍କୋୟାର୍ର ଘଟଣା ହିଁ ନଥିବ, ଚାଇନା କମ୍ୟୁନିଷ୍ଟ ପାର୍ଟି କେତେ ବଳିଷ୍ଠ କାମ କରୁଛି ଏକଥା ମଧ୍ୟ ଥିବ। ଯଦି ବି ଚାଇନାର କୌଣସି ଘଟଣା ଉପରେ ଯାହା ଚାଇନାର ପ୍ରତିଛବି ଖରାପ କରୁଥିବ ସେଭଳି କୌଣସି ଘଟଣାରେ ଗୋଟିଏ ଦୁଇ ଲାଇନ୍ରେ ସୀମିତ ରହିଥିବ, ଏଭଳି ଅନେକ ପ୍ରକାରର ପୁସ୍ତକରେ ମଧ୍ୟ ଏମାନେ ହସ୍ତକ୍ଷେପ କରନ୍ତି। ଅପରପଟରେ ଚାଇନା ଡେଲି ଏବଂ ଗ୍ଲୋବାଲ୍ ଟାଇମ୍ ଏଭଳି କାରବାରରେ ସମ୍ପୃକ୍ତ ଥିବାର ମଧ୍ୟ ଅଭିଯୋଗ ରହିଛି। କାରଣ ଚାଇନାର ପ୍ରତିଛବିକୁ ସୁଧାରିବା ପାଇଁ ଏବେ ନିକଟରେ ଜିନପିଙ୍ଗ ଗୁରୁତ୍ୱାରୋପ କରିଥିଲେ ଏବଂ ପ୍ରଚାର ପ୍ରସାର ସଂସ୍ଥାକୁ ମଧ୍ୟ କହିଥିଲେ କି ସାରା ବିଶ୍ୱରେ ଚାଇନାର ଯେଉଁ ପ୍ରତିଛବି କରୋନା ମହାମାରୀ ପାଇଁ ଖରାପ ହୋଇଯାଇ ସମ୍ପର୍କ ଖରାପ ହୋଇଛି, ବ୍ୟାପାରିକ ସ୍ତରରେ ଏଗୁଡ଼ିକୁ ସୁଧାରିବା ପାଇଁ ପ୍ରଚାର ପ୍ରସାର ସଂସ୍ଥାଗୁଡ଼ିକୁ ଏକ ହୋଇଯିବା ଦରକାର। ଏହି ହିସାବରେ ବିଭିନ୍ନ ଦେଶର ଗଣମାଧ୍ୟମ ସଂସ୍ଥାକୁ ପ୍ରଭାବିତ କରି ଚାଇନାର ପ୍ରତିଛବି ସୁଧାରିବା ଭଳି କାର୍ଯ୍ୟରେ ଚାଇନା ଡେଲି ଏବଂ ଗ୍ଲୋବାଲ୍ ଟାଇମ୍ସ ମଧ୍ୟ ଯେଉଁମାନେ ଚାଇନାର ମୁଖପାତ୍ର ବୋଲି କୁହାଯାଏ ସେମାନଙ୍କର ପ୍ରଚେଷ୍ଟା ରହିଛି ବୋଲି ମଧ୍ୟ ଅଭିଯୋଗ ରହିଛି। ଦ୍ୱିତୀୟରେ ଯଦି କ୍ୱାଡ଼ ଦେଶ କୁହାଯାଏ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଭାରତ ଏଭଳି ଦେଶମାନଙ୍କର ଯେଉଁ ଗଣମାଧ୍ୟମ ସଂସ୍ଥା, ସେମାନେ କ'ଣ ଚାଇନାର ଗଣମାଧ୍ୟମ ସଂସ୍ଥାକୁ ପ୍ରଭାବିତ କରି ଚାଇନା କମ୍ୟୁନିଷ୍ଟ ପାର୍ଟି ବିରୁଦ୍ଧରେ କୌଣସି ପ୍ରକାରର ପ୍ରଚାର ପ୍ରସାରକୁ ଉତ୍ସାହିତ କରିବା ବା ପ୍ରଭାବିତ କରିବା ପାଇଁ ସକ୍ଷମ ହୋଇପାରିବେ କି? କେବେ ନୁହଁ। କାରଣ ଚାଇନା ଭଳି ଭାରତର ବା ଆମେରିକାର, ଅଷ୍ଟ୍ରେଲିଆର, ଜାପାନର ଗଣମାଧ୍ୟମମାନେ ଏକ ନିଜସ୍ୱ ଦୃଷ୍ଟିକୋଣରେ ଗତି କରିଥାନ୍ତି, ମାନେ ମୁକ୍ତ ଗଣତାନ୍ତ୍ରିକ ବିଚାରଧାରା ଉପରେ ସେମାନଙ୍କର କାର୍ଯ୍ୟ ପର୍ଯ୍ୟବେକ୍ଷିତ ଥାଏ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପ୍ରସଙ୍ଗକୁ ଏହାର ଉଭପକ୍ଷିକ ଭାବରେ ପରିବେଷଣ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଅନେକ ସମୟରେ ନ୍ୟାୟସଙ୍ଗତ ଯୁକ୍ତିଯୁକ୍ତ ମଧ୍ୟକୁ ଉପସ୍ଥାପନ କରିବା ପାଇଁ ବଳିଷ୍ଠ ପ୍ରୟାସ କରିଥାନ୍ତି ଏବଂ ଅଧିକାଂଶ ବାହ୍ୟ ଚ୍ୟାନେଲ ତ ଚୀନରେ ବନ୍ଦ ରହିଛି, ତେଣୁ ସେଥିରେ ଚାଇନା ମିଡ଼ିଆକୁ ପ୍ରଭାବିତ କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଅପରପଟରେ ଚାଇନା ଲୋକଙ୍କର ଟ୍ୟାକ୍ସ ମନିକୁ
ଟ୍ୟାକ୍ସ ଟଙ୍କାକୁ ଚାଇନା ମଧ୍ୟ ନିଜର ପ୍ରତିଛବି ସୁଧାରିବାରେ ଏଭଳି ବିଭିନ୍ନ ଦେଶର ଗଣମାଧ୍ୟମକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି, ଏକଥା ଚାଇନା ଲୋକମାନେ ମଧ୍ୟ ଜାଣିଥିବେ କି ନାହିଁ ସମ୍ଭବ। ତେବେ ଯଦି ଭାରତ ପ୍ରସଙ୍ଗରେ ଏକଥା କୁହାଯାଏ, ତାହେଲେ ନ୍ୟୁଜ୍ କ୍ଲିକ୍ ନାମକ ଏକ ନ୍ୟୁଜ୍ ଆଉଟଲେଟ୍ ନ୍ୟୁଜ୍ ସଂସ୍ଥାକୁ ଅଭିଯୋଗରେ ଏହି ଯେଉଁ ଜାଲରେ ଛନ୍ଦି ଦିଆଯାଇଛି। ସିଧାସଳଖ ଅଭିଯୋଗ କରାଯାଇଛି କି ନ୍ୟୁଜ୍ କ୍ଲିକ୍କୁ କୁଆଡ଼େ ଚାଇନା ଅନେକ ଟଙ୍କା ଦେଇଛି କି ଭାରତ ସରକାରଙ୍କ ପ୍ରତିଛବି ଖରାପ କରିବା ଏବଂ ଚାଇନା ପ୍ରତିଛବିକୁ ସୁଧାରିବା ପାଇଁ। ଭାରତର ଯେଉଁ ଏନ୍ଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ରହିଛି, ଏମାନଙ୍କ ସ୍କାନରରେ ଏହି ନ୍ୟୁଜ୍ କ୍ଲିକ୍ ସଂସ୍ଥା ମଧ୍ୟ ଜଡ଼ିତ ରହିଛି। ଏହା ଉପରେ ତଦନ୍ତ ଚାଲିଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ମଧ୍ୟ ନ୍ୟୁଜ୍ କ୍ଲିକ୍ର ବିଷୟବସ୍ତୁକୁ ନେଇ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ତେବେ ନ୍ୟୁଜ୍ କ୍ଲିକ୍ ତରଫରୁ ଏ କଥାକୁ ଖଣ୍ଡନ କରାଯାଇଥିଲେ ମଧ୍ୟ କୁହାଯାଉଛି କି ପ୍ରାୟ ପାଖାପାଖି 10 କୋଟି ଟଙ୍କାର କାରବାର ହୋଇ ଚାଇନା ପ୍ରଶାସନ ତରଫରୁ ଏହି ନ୍ୟୁଜ୍ ଆପଡେଟ୍କୁ ପ୍ରଭାବିତ କରିବା ପାଇଁ। ତ ପ୍ରସଙ୍ଗ ଉଠୁଛି କି ଏମିତି କୌଣସି କଡ଼ା ଆଇନ ତିଆରି ହେବାର ଆବଶ୍ୟକତା ରହିଛି କି ଯାହାକି ଏହି ଗଣମାଧ୍ୟମ ସଂସ୍ଥାମାନଙ୍କ ଯେଉଁ ଟଙ୍କା ଆସୁଛି ବା ଏମାନଙ୍କୁ ଫଣ୍ଡିଂ କିଏ କରୁଛି, ଏହାର ଏକ ବିସ୍ତୃତ ଟ୍ରାକ୍ ରେକର୍ଡ଼କୁ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, ବା ଅନ୍ୟ କୌଣସି ବାଟରେ ସେଭଳି ନିୟମ କାନୁନ୍ ହେବା ଦରକାର କି ଯେଉଁମାନେ ଦେଶର ସୁରକ୍ଷାକୁ ବିପନ୍ନ କରିବା, ସରକାରଙ୍କୁ ବଦନାମ କରିବା ଏବଂ ବାହ୍ୟ ସରକାରଙ୍କ ପ୍ରତିଛବି ସୁଧାରିବାରେ ଯେକୌଣସି ଭୂମିକା ଗ୍ରହଣ କରୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି ଅନେକ ପ୍ରସଙ୍ଗକୁ ଜନ୍ମ ଦିଆଯାଇପାରେ। କିନ୍ତୁ ଏବେ ଏହାର ତଦନ୍ତ ସରିନାହିଁ, ଆଗକୁ ଚାଲି ଜଣାପଡ଼ିବ ପ୍ରକୃତରେ ଏ ଯେଉଁ ସାଂଘାତିକ ଅଭିଯୋଗ ଲାଗିଛି ଏହା କେତେଦୂର ସତ ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ ପାଇଁ ସରକାର କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।